Onci, nelle onci, ciundori khali khemi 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 ho di sire ma ha ne khai parla ne ba rakhi di thebu filisti bujilu. Good morning jihar samastin ke फेर मैंने मुझे भिडियो ही कंटिन्यू कर दूसरे कल मुझे भिडियो बनने पाल हाथी मुझे साग घिन थी रोड के देखु साग पाँच टकर साग देते सब साग हवा कि नहीं जी किए जानी पाँच टाँह गोटे नहीं देसी मुझे लोक किए ଇଟା ଗୋଟେ ଆମର ଘର ସେ କାର୍ଟୁନ୍ ଏଜେଣ୍ଟ କାର୍ଟୁନ୍ ଦେଖି ଦେଖି ଶୋଇସି ଫେର ଉଠିକରି ଫେର କାର୍ଟୁନ୍ ଦେଖ୍ସି ମାନେ ଚବିଶ ଘଣ୍ଟା କାର୍ଟୁନ୍ ଦେଖୁଥିସି ପାଠ ସାଠ ଟିକେ ପଢ଼ୁଛି ଯେ ବଡ଼ କଥା ହେ ନାଇଁ ରେ ହଁ ହେନେ କାର୍ଟୁନ୍ ଇନିକେ ଶୋଇବା ସେ ଦେଖ୍ବା ଇ ଲୋକ ଶୋଇବାର ଖାଇବା ଇ ଲୋକ ଶୋଇଥିବା ନା ସବୁବେଳେ ଆଉ ଇ କାର୍ଟୁନ୍ ଦେଖୁଥିବା ନା ଇଟା ଚାଲିଛି ଦେଖୁଛ ଟମ୍ ଆଣ୍ଡ ଜେରି ନି ଚଲୋ ବ୍ରଶ ଘଷି ତୁ ବି ବ୍ରଶ କଲୁ ନା ବ୍ରଶ ନା କରିକରି ଖାଇଛୁ ଯେ ବ୍ରଶ କରିଛୁ ମେଙ୍ଗୁଲି କଥା ମାନେନି ଆରୁ ଆଉ ସକାଳୁ ଉଠିକରି ଖାଲି ଖେମି ଖେମି ବୋଲବୁ ଯେ କେନ୍ତା ବୋଲତି କହ ତୁ ରାତି କିଛି ନାଇଁ ଉଠିଥ ସ୍କାପ୍ ଗୋଟେ ଉଲୁ ଘରେ ନାଇଁ ଏକଲା ଶୋଇଥିଲୁ ଆମେ ତ ଦୁଆରେ ଶୋଇଥିଲୁ ତୁ ଲାଇଟ୍ଲୁଟା ବନ୍ଦ କରିକରି ଶୋଇଥିଲୁ ଏକଲା ଡର ବି ନାଇଁ ଲାଗିକିରି ପିଲା ତତେ ଏ ଲବଙ୍ଗ ଲତା ମତେ ଖିଲାବୁ ଗୁପ୍ ଚୁପ୍ ସାଙ୍ଗେ ଏତେ ତେଲ ଖଟା ଲୋକ ପ୍ୟାନ୍ ବୋତଲ ମାନେ ଯେତେ ଅଛି ସବୁ ଖୁଜ ଆର ଆନ ଚୁଆ ସାଲକେ ଭରମା ଏଜ ଭାବୁଥିବେ ନା ସକାଳେ କାହାଲା ଯେ ଭିଡ଼ିଓ ନାଇଁ ଦିଏ ଏବେ କାଜି କରି ଭିଡ଼ିଓ ଦେଉଛନ୍ ବୋଲିକରି ତ ମୋତେ କିନି ସକାଳେ ବିଲକୁଲ ମନ ନା ହେଲା ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ତ ହେଥିଲାଗି ମୁଇଁ କିନି ସକାଳର ଭିଡ଼ିଓ ନାଇଁ ଦେଲି ତ ଏଇଟା କିନି ଦେଖିପାରୁଛନ୍ ତ ଆପଣମାନେ ଟପ୍ ମନ୍ତି ପୁଟଲ ଫୁଲା ହେଇଛି ଆର୍ ମୁଇଁ କ୍ୟାରେଟ୍ ଧରିକରି ବୁଲୁଛେଁ ପୁତଲ ମାନେ ସବୁ ଅନା ହେଇଛି ଆଜ୍ ପ୍ୟାନ୍ ଭରମି 4 ଦିନ ହେଲା ମୁଇଁ ପ୍ୟାନ୍ ନାଇଁ ଭରବାର୍ ଯେ କିନି ଘରେ ପ୍ୟାନ୍ ବି ଭରା ନାଇଁ ହେବାର୍ ଯେ କାମେ ମୁଇଁ କଲେ ଯେ ଚଲେ ନା ହେଲେ ନାଇଁ ସେଥିଲାଗି ହା କିନି ଦେବ ସାଙ୍ଗେ କଲ୍ କଲ୍ ବି ହେସି ମୁଇଁ ହେଥିଲାଗି ତ ମାନେ କିଛିଟା ଗୋଟେ କରି ନାଇଁ ଦିଅନ୍ ନିଜର ମନକେ ମନ ଜାଣା ଗୋଟେ କିନି କଲ୍ କଲ୍ ହେବ ବୋଲେ ଯେ କରିଦେସନ୍ କିନି ହେଥିଲାଗି ଟିକେ ମୁଇଁ କଲ୍ କଲ୍ ହେସି ସବୁବେଳେ ଟିକେ କଲ୍ କଲ୍ ହେସି ବୋଲେ ତ ସବୁ କାମ ମୋତେ ଏଇ କରବାକେ ପଡ଼ୁଛି ଛୋଟିଆ ଛୋଟିଆ ଜିନିଷ ମାନେ ବି ଗୋଟେ ନା କରିଦିଅ ଏନ୍ତା ବୋଲିକରି ତ ଇନ ପ୍ୟାନ୍ ଭରସି ପୁଟଲ କି ଇଟା ବଜାର ନେଇ ଯିବାର ତାହେଲେ ସାମାନ ଆଣି ଯାଇଛନ୍ ବୋଲେ ତ ଅନ୍ଧାରୁ ଅନ୍ଧାରୁ ଉଠିକରି ତ ହେଥିଲାଗି କହିଥିଲେ ଯେ ପୁଟଲ ମନକେ କିନି ଆୟୁକେ କହିଦିଅ ଯେ ରାପିକରି ରଖିଦେବା କେରେଟ୍ତି ବୋଲିକରି ତ ରାବାର ଏଠି କାଣା ଆବଶ୍ୟକ ଅଛି କହ ପୁଟଲ ଦୁରା ରଖି ପକେଇଥିସି ଆରଛନ୍କେ ଭାଜା ଭୁଜି କରମୁ ମାନେ ସେ ଆର୍ ପାଉଡ଼ର ଦେଇକରି ଭାଜମି କ୍ରିସ୍ପି କ୍ରିସ୍ପି କ୍ରଞ୍ଚି କ୍ରଞ୍ଚି ମାଗ ସ୍ୱାଦ ଲାଗ୍ସି ତ ଆୟୁ ତ ପଢ଼ିଯିବା ଆଇଛନ୍ ତ ସେ ଆୟୁର ହାତ କେତେ ଆରି କବାରକେ ସମ୍ପମିବେନି ତ ମୋର ହାତେ ହେଇଯାଉଛି ତ କାଁ ଯେ ଆର ଆୟୁକେ ସମ୍ପମିବେନି ଆରୁ ସେ ତାପରେ ସେଟାକେ ରୁକି ଦେନି ରୁକି ଦେଲା ପରେ ତ ହେଇଗଲା କେତେ ରାବ ଗୋଟେ ଗୋଟେ କରି କହ ରୁକିଦେଲେ ତ ପ୍ୟାନ୍ ସିଧା ଭାଗିଯିବା କଣା ମନକନୁ ଆରୁ ଦାନାଟା ବଚିଯିବା ତ କାଁ ଯେ ଆରି କରବ ତ କାଲିର କପଡ଼ା ତାକେ ଅଖଲେଥିନି ଯେନ୍ଟାକି ସେଟାକେ ମୁଇଁ ନେସି ଆରୁ ରଖିଦେସି ପ୍ୟାନ୍ ନିଝରୁ ଥିବା ଏବେ କା ନାଇଁ ଶୁଖାଏ ସକାଳୁ ସକାଳୁ କେନ ହେଲେ ଲୋକେ ଟାଇମ୍ ପୁର୍ସି ଆର୍ ଇଟା ପିଲା ଯିବା ପଢ଼ି ଟିଉସନ୍ ଆୟୁ କିନି ଟିଉସନ୍ ପଢ଼୍ସି ଅଂଶିକା ଟିଉସନ୍ ନାଇଁ ପଢ଼େ କାରଣ ହେ ଛୋଟ ଅଛି ତାହେଲେ ବୁଦ୍ଧି ତ ସୋମବାର ନାଇଁ ତାହେଲେ ତ ହେଥିଲାଗି ତାହାକେ ନାଇଁ ପଢ଼ାବାର ତାହେଲେ ଟିଉସନ୍ ସେ ଟିକେ ବଡ଼ ହେଲେ ତାପରେ ତାହାକେ ପଢ଼ାମୁ ଟିଉସନ୍ ତ ଏବେ ସେ ଅଙ୍ଗନବାଡ଼ି ସେଣ୍ଟର ଯାଇସି ଆର୍ ଆୟୁ ଯାଇସି ସ୍କୁଲ ତ ତାର ତ ଖରା ଛୁଟି ହେଇଛି ଅଂଶିକାର ଅଙ୍ଗନବାଡ଼ି ସେଣ୍ଟର ଛୁଟି ନା ହେବାର ତ ସେ 7 ବଜେ ଯାଇସି ଏଇ 6:30 ବଜେ ଯାଇସି ତ ଏଇଟାକେ ବଟେ ସାରିଲା ପରେ ତାକେ ଗୋଧେ ବୁଡ଼େ କରି ତାକେ ବଟାବାର ପଡ଼୍ସି ମୋତେ ତ ଏଇନ କମ୍ବଲ ମନକେ ବି ଜାକି ଦେସି ଭଲରେ ସେ କାଲି ହେତେ କପଡ଼ା ତାକେ ସଫା କରି ପକେଇଥିନି ଆଜି ମୋତେ ବହୁତ କପଡ଼ା ତ ସଫା କରିବା ଲାଗି ନାଇଁ ପଡ଼େ ସବୁଦିନ ଧୁବା କରିବା ହିଁ ଲାଗ୍ଲା ନା ମୋତେ ଖାଲି କପଡ଼ା ସଫା କର ଦେଖୁଛ ମୋ ଟୁକିଲି ଗୋଟେ ଯାଇକରି କେନ ଚଢ଼ିକରି ବସିଛି ଯେ ଇଟା ତ ଆର ଅଗଲା
ବୁଦ୍ଧି ଏ ଜାଣୁଛ, ଦୁନିଆ ଯାକର ବୁଦ୍ଧି ତାର ପାଖେ ଅଛେ। ପିଲା ମୋର ସାରିଦେଲା, ତାପରେ ସେ ପଳେଇ ଯିବା ଏବେକା ପଢ଼ି, ଆର୍ ମୋର ଘର ଟିକେ ଶାନ୍ତି ଲାଗ୍ବା। କାରଣ ଦୁଇଟା ଯେତେବେଳେ ଥିସନ୍, ଯାହା ଘର ଦିବି ଦୁଇଟା ଖୁଡ଼ିକିନା ଯେତେବେଳେ ନାଇଁ ଥିସି କେ ସେତେବେଳେ ଢନ୍ ଢାନ୍ କରସି ଏଖାର। ଆମର ଘର ଦିବି ହେଇଟା ଦୁଇଟା ଅଛନ୍ତି ଯେନ୍, ମୋତେ କ'ଣ କହିବି। ସୋ ଫ୍ରେଣ୍ଡସ୍, ମୁଁ ଗାଧି ବୁଲି ସାରିଲି, ଆରୁ ଏବେକା ପ୍ୟାନ୍ ଭରିମି ବୋଲ ତ ଏବେକା ପ୍ୟାନ୍ ଭରିମି। ସବୁ ବୋତଲ ମନ୍ତି ଦୁଇ ଚାରି ଦିନ ଆମର ପ୍ୟାନ୍ ବି ଭରବାର ନାଇଁ ହେବାର, ତ ସବୁ ପ୍ୟାନ୍ ଭରିମି। ପ୍ୟାନ୍ ପଲାବାର ଆଗରୁ ଭରି ଭୁରା ପକାସି ମୁଇଁ ଜମିବି। ତାପରେ ମାଛ ପଠେଇଦେମି ବୋଲଛନ୍, ତ ଯଦି ମାଛ ପଠେଇଦେବି ବୋଲେ ମାଛ ରାନ୍ଧବାର ହେବା। ଘର ବି ଟିକେ ସଫା କରବାର ଅଛେ, ଧୁଲା ଧୁଲା ହେଇଗଲା ନା। ଆର୍ ଟିକେ କାମ ଅଛି, କାଣା ହେଇଛି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଟାଇମ୍ରେ ଯେତେବେଳେ ଭିଡ଼ିଓ ଚାଲୁଥିବା ସେତେବେଳେ ହିଁ କହିମି। ତ ଚାଲନ୍ ଫେର୍ ମୁଁ ପ୍ୟାନ୍ ଭରୁଛି, ପ୍ୟାନ୍ ହେଲ୍ପ କରିଯିବା, ଝଟକା ଦେଇ ଦେଇ ଆସୁଛି ଦେଖିଛନ୍ତି। ତ କିରି ମୋର ସବସ୍କ୍ରାଇବର ଜଣେ ପଚାରୁଥିଲେ, ତମେ ଯେ ନଦୀର ପ୍ୟାନ୍ ଭରସ ଯେଟା ମାସକ କେତେ ଟଙ୍କା ଦେଶ ବୋଲିକରି, ତ ଆମେ 60 ଟଙ୍କା ଦେସୁଁ ବୋଲ ତ ଗୋଟେ ଟାଇମ୍କେ 60 ଟଙ୍କା, ଦୁଇ ଟାଇମ୍କେ ଇନି 120 ଟଙ୍କା। ଆରୁ ଆରୁ ଏବେ ଖରାଦିନ ହେଲାକେ ଦୁଇ ଟାଇମ୍ ପ୍ୟାନ୍ ଦେଉଛି, ତ 120 ଟଙ୍କା ଏକା ଭରମୁ ବୋଲ ତ କେଁ କର୍ମା କହ, ଏନ୍ତା ତ ହେଉଛି। ତ ଅଂଶିକା ଦେଖୁଛ ଗାଧବାର ନେ, ତାହେଲେ ମୁଇଁ ଗାଧି ସେଇଛେ, ସେ ନାଇଁ ଗାଧବାର, ତ ଏସେ ବେଲାକିନି ପଢ଼ି ନେଇ ଜାନା ମୁଇଁ ବୋଲିକରି ତାକେ ଯେତେ ଜବରଦସ୍ତି କଲେ ବି ସେ ନାଇଁ ମାନେ। ଆ ନହେଲେ କିନି ଅଧା ରାସ୍ତାରୁ ଯିବାର ଭାଗି ଆସ ବା, ହେତିଲେ ସେ କିନି ପଢ଼ିବି ନାଇଁ ଯିବାର ଆଜି। ତ ଇନ ବୁତଲ ମନେ ଭରି ଲାଗ୍ସି ମୁଇଁ ବୋଲିଥିଲା, ସେ କିନି ଗାଧମି, ତାପରେ ବୁତଲ ଭରମି, ମୁଇଁ ବି ଧୋଇମି, ମୁଇଁ ବି ଇଟା କର୍ମି। ତମେ ତାକେ ବାର ବାର କହୁଥିନି, ତୁଇ ଯା ଗୋ ମା, ତୁଇ ଯା ଗୋ, ତୁଇ ଯା ଗୋ, ଇ ଗୋଟେ ୱାର୍ଡ ମତେ ସବୁବେଳେ ବାହାରୁଥିସି, ତୁଇ ଯା ନହେଲେ ପିଟମି ଦେଖ, ଯା ଯା ସବୁବେଲେ। ଦିଦି ଛୁଆ ମନକେ ନାଇଁ ପିଟବ ବୋଲିକରି କହେସନ୍, ତ ଛୁଆ ମନକେ କିନି ରାଗ ସାଙ୍ଗେ ସାଙ୍ଗେ ପିଆର ବି ଦେବାର ବହୁତ ଆବଶ୍ୟକ ଥିସି। ଦୁଇଟା ଯାକ ବରାବର ମିଳିଲେ ଯେ ଛୁଆ ମାନେ ନେଇକି ସୁଧରିସନ୍, ନହେଲେ କିନି ଛୁଆ ମାନେ ନାଇଁ ସୁଧରହନ୍, ବହୁତ ବିଗିଡ଼ି ଯିବେ। ଫେର କାଲକେ ଯଦି ବଦମାସି ହେ କରିବେ ବୋଇଲେ କାନ୍ତା ହେତେବେଲେ କେନ୍ତା କରବ କହ। ତ ହେତିର୍ ଲାଗି କିନି ମୁଇଁ ଦୁଇଟାକେ କିନି ଟିକେ ରାଗ ବି ହେସି, ଆର୍ ଟିକେ ପିଆର ବି ଦେସି। ତ ଇନ ପ୍ୟାନ୍ ତ ଭରି ପକାସି ମୁଇଁ, ଦେଖୁଛ କିନି ମୁଇଁ ପ୍ୟାନ୍ ନେ ଭରବା ଯେ କିନି ସେମାନେ ବି କିନି ଥଣ୍ଡା ପ୍ୟାନ୍ ନେ ହେଲେ ନାଇଁ ପିଇବାର ଲୋକ, କିନି ଗରମ ପ୍ୟାନ୍ ପିଇ ପକଉଛନ୍। ତ କାଣା ହେଲେ ସେ ଲୋକ ହେଲେ କହିମି, ସେ ଲୋକର ପାଖେ ହେଲେ କେନ ଟାଇମ୍ ହେ, ଟାଇମ୍ ତ ବହୁତ ମୁସ୍କିଲ ସେ ଆମର ଲାଗି ବାହାରିସି ତାଙ୍କର ପାଖେ ଟାଇମ୍। ବାକି ଗୋଟେ କଥା ମୁଇଁ ସବୁବେଳେ କନଫ୍ୟୁଜ୍ ରହେସି ଯେ ଏତେ କରି ତ କମାସନ୍, ବାକି ଯାଇସି କେନ୍ ଆଡ଼େ ବୋଲିକରି ଏ ଗୋଟେ ୱାର୍ଡ଼ର କିନି ମୋର ପାଖେ କ୍ୱେଶ୍ଚିନ୍ର ଆନ୍ସର୍ ହିଁ ନାଇଁ ମିଲ୍ବାର ମୋତେ, ଯେ ମୁଇଁ କାଣା କର୍ମି କହ। ଏଥି ତ ପ୍ୟାନ୍ କେତେ ବୋତଲ ଭରା ହେଇଛେ ଦେଖୁଛ, ଏଇଟା ସବୁ ଯେତେ ମୁଇଁ ଭରି ଦେଇଥିନି ତ ଭରି ଦେଇଥିନି, ତାର୍ପରେ କିନି ଆର୍ ଭରା ଭୁରି କିଛି ନାଇଁ ହେବାର, ଏଇଟା ହେ ସାଙ୍ଗେ ଖୁଲା ଖୁଲା ପଡ଼ିଛେ, ଦୁଇ ଚାରି ଦିନ ହେଲା ନାଇଁ ଭରବାର କିନି। ତ ସବୁ ବୋତଲ ମାନେ ପୁରା ଖାଲି, ତ ଏଇଟା ନେଇକରି ଭରି ଦେସି ମୁଇଁ ଫ୍ରିଜ୍ରେ, ଥଣ୍ଡା ହେଇଯିବା ଜଲ୍ଦି ଜଲ୍ଦି ଯାଇଛନ୍, ତ ନଦୀ ପ୍ୟାନ୍ କେତେ ଗରମ ପ୍ୟାନ୍ ଆସିଛେ, ତ ଫ୍ରିଜ୍ରେ ଏଇଟା ସବୁ ଭରା ହେବା ବୋତଲ ମାନକେ। ତ ଫ୍ରିଜ୍ର ପ୍ୟାନ୍ କିନି ଭଲ ନାଇଁ ସେ, ପିଇବାର ଲାଗି ଦେହକେ ଭଲ ନାଇଁ ସେ, ମାଠିଆର ପ୍ୟାନ୍ ଭଲ ହେ। ବାକି କେନ୍ ମାନୁଛେ କହ, ସବୁ ତ ଫ୍ରିଜ୍ର ପ୍ୟାନ୍ ହିଁ ପିସନ୍, 24 ମାନେ 12 ମାସ ସବୁ ଲୋକ କିନି ଏନ୍ତା ଫ୍ରିଜ୍ର ପ୍ୟାନ୍ ଏକା ପିସନ୍। ଆମେ ତ ଖାଲି ଖରାଦିନେ ପିଉଛୁଁ, ଲୋକ କିନି 12 ମାସ ଏକା ପିଇସନ୍। ତ ଇନ ଫ୍ରିଜ୍ କିନି ଲାଗୁ ନେଇଥିଲା ଆମର, କାଣା ହେଲା ଯେ ଲାଗୁ ନେଇଥିଲା ଯେ କି ଜାଣିବା, କି ଫ୍ରିଜ୍ ଲାଗୁ ନେଇଥିଲା। ଆଉ ତମେ ଦେଖୁଥିନି କାଣା ଟେକୁଛି ରେ, କାଣା ଟେକୁଛି ବୋଲିକି ଲାଷ୍ଟକେ କିନି ମାନେ ଦେଉଥିନି ବି କିନି ଆପେ ଆପେ ଖୁଲି ହେଇଯାଉଥିଲା, ଲାଷ୍ଟକେ କିନି ତାଲା ଦେଇଦେନି, ଯା ତାଲା ଦେଲେ ତ ଛନ୍ ତୁମ ପରିକ ଥିବୁ ବୋଲିକରି। ତ ତାପରେ କିନି ଏବେକା ଝରା ଫପରା ଟିକେ କର୍ମି, ଘର ମାଛ ପଠେଇଦେମି ବୋଲଛନ୍, ଯେହେତୁ କିନି ମାଛ କାଟିକରି ଏକା ପଠେଇଦେବେ, ତ ମୋତେ କିନି ଟାଇମ୍ ନାଇଁ ଲାଗେ ସେଟାକେ ଧୋଇକରି ଭାଜବାର ଲାଗି। ତ ଆର୍ କାଣା ତୁନ୍ ରାନ୍ଧ୍ମି ଶାଗ, ତ ଆକ୍ଚୁଆଲି ମୁଇଁ ବହୁତ ଭାବିଥିଲି ଘୁଗୁରି କର୍ମି, ତାପରେ ପୁଟଲ ଭାଜ୍ମି, ତାପରେ ଶାଗ ରାନ୍ଧ୍ମି ବୋଲିକରି, ତ ମାଛ ପଠେଇଦେମି ବୋଲଛନ୍ ବୋଲିକି। ଆର୍ ମାଛ ଖାଇଲେ ଲୋକ ବାକିଟାକେ ଖାଇସନ୍ କେ କହ, ତ ହେତିର୍ଲାଗି କିନି ମୁଇଁ କାଣା କରୁଛେଁ, ଇଟା ଘର ଦ୍ୱାରକେ ଝରା ଫପରା କରିଦେସି, ଯେଇଛନ୍ ଖରାଦିନ, ଆରୁ ଆମର ତ ଆଡ଼ବେଷ୍ଟର ଘରେ ସବୁଆଡ଼େ ଧୁର୍ଲା ପଶ୍ସି, ତ ସେ ଧୁର୍ଲା ମାନଙ୍କର ଲାଗି ଏଖାଇକିନି ଆମେ ଶାଢ଼ୀ ଆଡ଼ିଛୁଁ, ଫେର୍ ବି କିନି ଧୁର୍ଲାଟା ଜାର୍ଲି ମାନେ ହେସି। ମୋତେ କିନି ଶୀତ ମାସ ବହୁତ ଭଲ ଲାଗ୍ସି, 10 ଖଣ୍ଡ ଢାକି ହେଇକରି ପଛେ ରହିପାରବ, ଲେକିନ୍ ଖରାଦିନେ କିନି ଏତେ ଝାଲ ଦେସିକିନି ଟିକେ ପଙ୍ଖା କୁଲର ନାଇଁ ଚାଲ୍ବା ବେଲେ ବିଲକୁଲ ରହି ନାଇଁ ହୁଏ। ଆଜି କେଁ ହେଲା ଯେ ପୁରା ମୋର ମୋବାଇଲ ପୁରା ଅନ୍ଧାର ଦିଶୁଛି, ମୁଁ ହେଟା ବୁଝି ନାଇଁ ପାର୍ବାର କେଁ ଏକା ଯେତ୍କି
ଅନ୍ଧାର ଦିଶୁଛେ, ମୁଇଁ ତ ଲାଇଟିଂ ବଢ଼େଇଥିନି ଫେର୍ ବି ଅନ୍ଧାର ଦିଶୁଛେ। ତ ମୁଇଁ ଝରା ଫପଡ଼ା କରିଦେଉଥିନି ଜାର୍ଲି ମନ୍କେ, ଯେନ୍ଦିନ କିନି କାମ ନାଇଁ ଥାଇକିନି ସେଦିନ ମୁଇଁ ଏନ୍ତା ସବୁ ଘରର ଛୋଟିଆ ମୋଟିଆ କାମ କରିପକାସି। ଆଘ କିନି ଯେତେବେଳେ ଆମେ ଝରା ଫପଡ଼ା ଘର ସଫା ସୁତୁରାର ଭିଡ଼ିଓ ପୋଷ୍ଟ କରିମିକିନି, ଏକ୍ଚୁଆଲି ମୋର ଭିୟୁ କିନି ଏଠି ଏଖା ଯାଏସି। ଯେନ୍ ମୁଇଁ କାମ କରି କରି ଭିଡ଼ିଓ ନାଇଁ ବନାସି କେ, ଏଠି ଏଖା ମୋର ଭିୟୁ ଯାଏସି। ମୋତେ କିନି କମେଣ୍ଟ କରିବେ, ଲୋକମାନେ କହିବେ ଯେ ତମେ ଯେନ୍ ଘରକେ ସଫା ସୁତୁରା କରସ, ଯେନ୍ ସଜା ପିଟା କରସ, ଆମେ ତମର ଇ ଜିନିଷଟାକେ ଦେଖିକରି ଏଖା ଆମକେ ଭଲ ଲାଗ୍ସି ବୋଲି ଆମେ କିନି ତମର ଭିଡ଼ିଓ ଦେଖ୍ସୁଁ, ନା ହେଲେ କିନି ତମର ଭିଡ଼ିଓ ନାଇଁ ବି ଦେଖ୍ତୁଁ ବୋଲିକରି କହେସନ୍ କିନି ହେତିର୍ଲାଗି, କହନ୍ କିନି ହେତିର୍ଲାଗି। ତ ଦେଖ ଏନ୍ତା କମେଣ୍ଟ ତ ବହୁତ ପ୍ରକାର ଆସି, ଲେକିନ୍ ଯେନ୍ମାନେ କିନି ସତେ ଭଲ ପଉଥିସନ୍ କିନି ସେମାନେ କିନି ଏନ୍ତା ଆଗ୍କେ ଯେନ୍ତାକି ପଢ଼ି ପାର୍ବ ଏନ୍ତା ଟାଇପ୍ର କମେଣ୍ଟ ଲେଖ୍ସନ୍, ଯେନ୍ତାକି ଦେଖ କେବେ ଭୁଲି ନାଇଁ ହେଲା ବାକି କମେଣ୍ଟ ମାନେ ଲେଖ୍ସନ୍, କେତେ ଭଲ ପାଇବା ଦେଲା ବାକି କମେଣ୍ଟ ମାନେ ଲେଖ୍ସନ୍। ସେମାନେ ହିଁ କିନି ପ୍ରକୃତି ଭଲ ଲୋକ ଥିସନ୍, ଆର୍ ଆମେ ଯାହାକି ଯଦି ଆମେ କମେଣ୍ଟ କରିକରି କିଛି ବି ଖରାପ କହେସୁଁ ନାଜ୍ଞା, ସେନୁ ଦର୍ଶାସି ଯେ ଆମେ କେତେ ଖରାପ ହେଇଥିମୁ। ସେଥିର୍ଲାଗି ଖରାପ ଲେଖି ହଉଛି ଆମର ହାତେ, ଆମର ମନ ଭିତରେ ସେ ସୋଚଟା ଆସୁଛି ଆମେ କାଣା ହେଇଥିମୁ ବୋଲିକରି, ଆମର ପରବରିଶ କେନ୍ତା ହେଇଥିବା ବୋଲିକରି ସେ ଲୋକକେ ଆମେ ଜଜ୍ କରୁଛୁ କି ସେ ଲୋକକେ ଆମେ କହୁଛୁ। ଇ ପ୍ରକାର ଯଦି କଥା ଆସି କହ, ମୁଇଁ ହେଟାକେ କହୁଛେଁ, ଯେନ୍ ଲୋକଟା କିନି ମନରୁ ଭଲ ଥିସି, ଲୋକ ଯେନ୍ ଯଦି ନିଜର ଉପରେ ଧ୍ୟାନ ଦେଉଥିସି, ଲୋକର ଫ୍ୟାମିଲି ମ୍ୟାଟରରେ ନାଇଁ ପଶିକରି, ସେ ଲୋକଟା ଏଖା କିନି କାହାର ଯେନ୍ ତାର ଭିଡ଼ିଓରେ ଜାଣା କଲା, ଯାହାର ଲାଇଫରେ ଜାଣା ଚଲିଥିଲା, କିଛି ମତଲବ ହିଁ ନାଇଁ ଯାଏ। ଯଦି ଆଡ଼ଭାଇସ୍ ଦେବାର ଅଛି ବୋଲେ ଭଲ କଥାରେ ଦେବାର କଥା, ଯେନ୍ଟାକି ଖରାପ କଥାକେ ନାଇଁ କହିବାର କଥା ହେଇକିନି, ଏନ୍ତା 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 ଟାଇପ୍ର କମେଣ୍ଟ ମାନେ ବହୁତ ସାରା ଆଇସି ମୋତେ। ତ ଖରାପ କଥାକେ ଇଗ୍ନୋର କରିକିରି ଭଲ କଥାକେ ହିଁ ଶୁଣବାର କଥା। ଆର୍ ଗୋଟେ ଗୋଟେ ବହୁତ ଭଲ ଭଲ କମେଣ୍ଟ ମୋତେ କିନି ଜଣେ କମେଣ୍ଟ କରିଥିଲେ ବି, ସେ କମେଣ୍ଟ କେବେ ବି ନାଇଁ ପାସେ ନାଇଁ, ତମେ ଯେନ୍ କାମ କବାର କରସନ୍ ଆଜ୍ଞା ହେଇଟା ଦେଖିକରି ଏଖା ମୁଁ ତମର ଭିଡ଼ିଓ ମୋତେ ବହୁତ ଭଲ ଲାଗ୍ସି ବୋଲିକରି। ତ ଥ୍ୟାଙ୍କ ୟୁ ସୋ ମଚ୍। ମାନେ ଇ ଯେନ୍ କାମ କବାର ନାଇଁ ଆଜ୍ଞା, ଏଇଟା ସବୁ ଆମର ଘରର ଗୋଟେ ଆମର ଲାଇଫ୍ର ଗୋଟେ ପାର୍ଟ ହେ, ଯେନ୍ଟାକି ଆମେ ଘରକେ ସଜାବାର ସାଙ୍ଗେ ସାଙ୍ଗେ କିନି ଆମେ ଯାହା ବି କରୁ, ଲେକିନ୍ ଆମେ ଘରକେ ସଜାମୁ, ସବୁ ଜିନିଷ୍କେ ସଫା ସୁତୁରା ରଖମୁ, ବେଲେ ଯେକରି ଆମର ଘର ସୁନ୍ଦର ଦିଶ୍ବା, ସେ ଜିନିଷ୍ଟା ଆମେ ଭାବ୍ସୁଁ। ଫାର୍ଷ୍ଟ ଟାଇମ୍ ଚାହା ବନଉଛେ ମୋର ପିଲା, ହେତି ମାର ଡପକିଲା ପରେ ବନ୍ଦ କରବୁ, ଆର ଫେର ବନ୍ଦ କରିକି ହେ ତଲଟାକେ ବନ୍ଦ କରବୁ, ହେ ତଲେ ଯେନ୍ ଥିସି ତୋର ମାମୁ ତର ଏଡ଼କି ବେଲେ ବନେଇ ଯେନ୍ ଥିଲା ନା, ହଁ ହଁ ହଇ ତୋର ମାମୁ ତର ଏଡ଼କି ବେଲେ ମ୍ୟାଗି ବନେଇ ଯେନ୍ତି, ଚାହା ଟିକେ ବନେଇନି ଜାନବାର ତାଲି କୁଆ ଜଗି ଥା ନାଇଁ ଲକାଏ। ଯେତେବେଲ୍କେ ଆୟୁ ଚାହା ବନାବାର ଶିଖୁଛେ ନାଇଁ ଆଜ୍ଞା, ଦେବ ଗୋଏଲ ଦେଉଥିଲେ ଚାହା କାଁ ଯେ ବନଉଛୁ ତୁଇ ବୋଲିକରି, ଲେକିନ୍ ସେ ଯେତେବେଳେ ଚାହା ବନାବାର ଶିଖୁଛେ ହେଡ଼କି ବେଲେ, ସତ୍ କହିବାକେ ଗଲେ ତିନ କ୍ଲାସ୍ ପଢ଼ୁଥିଲା ମୋର ଭାଇ, ସେ କିନି ମ୍ୟାଗି ବନେଇ ଯାଇଥିଲା ନା ଜିନିଷ, ତ ଇନ ମୁଇଁ କିନି ଯେନ୍ ପାପଡ଼ ସରି ପାପଡ଼ ବୋଲଛେଁ, ଯେନ୍ ଆମ ପିଠା ଯେନ୍ ନେଇ ଆଜ୍ଞା ସେଟାକେ ମୁଇଁ ଉଲ୍ଟେ ଦେଉଛେ ଭଲସେ କରି ଶୁଖ୍ବା ବୋଲି, ଆରୁ ଯେନ୍ଟା କିନି ଥିଲା ସେଟାକେ ବି ଶୁଖେଇ ଦେମି। ସବୁକେ ଖରା ବହୁତ ଜୋର ଦେଲା ନା, ଖାଲି ପାଦ ଯଦି ମୁଇଁ ଠିଆ ହେମି କିନି ମୋର ତଲି ପାଦ ନେଇକି ପୁରା ଫାଟି ଯାଏସି, ଯେନ୍ ଶୀତ ମାସେ ଯେନ୍ତା ନାଇଁ ଫାଟ୍ସି ଆଜ୍ଞା, ମୋରଟା ଖରା ମାସେ ଏନ୍ତା ଫାଟ୍ସି, ମୁଇଁ ବୁଟ୍ ନାଇଁ ପିନ୍ଧେ କି ମୋର ଗୋଡ଼ ବି ନାଇଁ ଗହଦେଇକିନି, ହେଥିର୍ଲାଗି ବହୁତ ଫାଟ୍ସି ସାୟଦ। ଆର୍ ଚପଲ ପିନ୍ଧିକରି ଯାଇ ନାଇଁ ହୁଏ, ନନୀ ଘର ରନ୍ଧା ଘର ବାଟୁ ଦେଇକରି ଆମେ ନନୀ ଘର ଛତ୍ ଉପରକେ ଯାଏସୁଁ, ଆରୁ କିନି ମୋତେ ଏବେ ଡର ଲାଗ୍ସି ମୁଇଁ ଶଙ୍ଖ ଘର ଉପରକେ ନାଇଁ ଚଢ଼େ। ତ ଇନକେ କିନି ଇଟା ସବୁ ଶୁଖେଇ ଦେଲି, ଦେଖିପାରୁଥିବେ ଆପଣମାନେ ସବୁକେ ମୁଇଁ ଶୁଖେଇ ଦେଇଛେଁ, ଝନଝନା ତେଲ ଶୁଖାମି। ଆରୁ ଇଥର କିନି ବହୁତ କମ୍ ପିଠା ବନେଇଛେଁ, ଦୁଇଟା ଯେନ୍ ବଡ଼ ବଡ଼ଟା ବଡ଼ଟା ଗୋଟେ ବନେଇଥିନି ଯେନ୍ଟା କିନି, ଆର୍ ଟିକେ ଛୋଟଟା ବନେଇଥିନି ସେଟା ତ ଖରାପ ହେଇଗଲା, କାଁ କର୍ମି କହ। ତ ଦେଖିପାରୁଥିବେ ହେତ୍କି ଇଟା ଶୁଖା ହେଇଛେ। ତ ଚାଲନ୍ ଫେର୍ ଜିମା ତଲ୍କେ, କେତେ ବତରେ ଝାଲ ପବନ ଦଉଛି ଯେ କାଣା କହେମି, ଉପରୁ ଆସିଲାକେ ପୁରା ନିଝିରି ଯାଉଥିଲା ମୋତେ, ପ୍ୟାନ୍ କି ପ୍ୟାନ୍ କହ ନେଇ। ତ ଚୁଆଁ ସାଲ୍କେ ଟିକେ ଆସିଲେ ଭଲ ଲାଗ୍ସି ଜିନିଷ, ହେଥିଲେ ମୁଇଁ ଚୁଆଁ ସାଲ୍କେ ଟିକେ ପଲେଇ ଆସି, ଯେତେବେଲେ ବି କିନି ଏନ୍ତା ଆସି କିନି, ତ ଖରାରୁ କିନି ଚୁଆଁ ସାଲେ ମୋତେ ଭଲ ଲାଗ୍ସି, ଆର୍ କେନ୍ ଜାଗାରେ ମୋତେ ଶାନ୍ତି ନାଇଁ ମିଲେ। ତାପରେ ଯେନ୍ କପଡ଼ା ଲତା ମାନକେ ଅଖଲେଇଥିନି, ଆରୁ କାଲିର ଯେନ୍ଟା ଅଖଲେଇଥିନି କିନି ସବୁକେ ଏବେକା ଶୁଖେଇ ଦେମି। ତ ବଡ଼ ବଡ଼ଟା ମାନକେ ଶାଢ଼ୀ ମନେ ଅଛେ ସବୁ ତ ଅଖଲେଇଥିନି ବେଲକେ ଶୁଖେଇ ପାରିଛେ କେତେବେଲେ କହ। ତ ଏବେ
ଏବେକା ଶୁଖେଇ ଦେମି। ତ ଖରାଦିନେ ଝନଝନା ତେଲ ଶୁଖି ଯିବା ହେନ୍ତା ନେସି ଯେ ନା ଶୁଖେ, ଟାଇମ୍ ହିଁ ନାଇଁ ଲାଗେ ଖରାଦିନେ କିନି। ଆର୍ ଇଟା ତ ପ୍ୟାନ୍ ନିଝରି ସାରିଛେ ଅଲରେଡ଼ି, ଆର୍ ଟିକେ ରାତିଟା କିନି ତ ହେନ୍ତା ବି ଶୁଖଶୁଖା ଟାଇପ୍ର ହେଇଯାଇଛି ଏକା। ତ ବହୁତ ଜଲ୍ଦି ଶୁଖିଯିବା। ଶାଢ଼ୀ ମନ୍କେ ସବୁକେ ରଖିଦେମି, ବହୁତ ସାରା ଶାଢ଼ୀ ମନ୍କେ ବାହାର କରି ପକେଇଛେ। ବେଡ଼ସିଟ୍ ମନେ ବି କାଲି ଅଖଲେଇ ଦେଇଥିଲି ନା, ତ ହେଥିର୍ଲାଗି ମୋତେ ଆଜି ବହୁତ କମ୍ କାମ ହେଲା। ତ ଆପଣମାନେ ଯଦି ଆମର ଭିଡ଼ିଓ ଦେଖୁଛନ୍ ତ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ନାଇଁ କରବା ତ କାଣା ଦେଖୁଛନ୍, ଜଲ୍ଦି ସେ ସବସ୍କ୍ରାଇବ୍ଟେ କରିଦିଅନ୍। ଆରୁ କେନ୍ କେନ୍ ମାନେ ନର୍ସିଂ ଚତୁର୍ଦ୍ଦଶୀରେ ନର୍ସିଂନା ଯିବେ, ହରିଶଙ୍କର ଯିବେ, ମୋର ସାଙ୍ଗେ ନିଶ୍ଚୟ ସେୟାର କରିବେ। ତ ତାପରେ ଆସିନି ମୁଇଁ ଫେର ଥରେ ଘରକେ, ଆର୍ ପ୍ୟାନ୍ ବାଲ୍ଟିନେ ବି ଆନିକରି ଆସିଛେ। ତ ଜାଣୁଛନ୍ ତ ମୋର ସଫା ସୁତୁରା କଲେ ମୁଇଁ ସବୁଆଡ଼କେ ଟିକେ ସଫା ସୁତୁରା କରି ପକାସି। ଘର ସଫା ସୁତୁରା ଯଦି ରଖମି ବେଲେ ନିକେ ମୋତେ ମନ୍କେ ଶାନ୍ତି ଲାଗ୍ସି, ସାଙ୍ଗେ ଇରିଟେଟ୍ ବି ଲାଗ୍ସି। ମନ୍କେ ଶାନ୍ତି ଏଥିର୍ଲାଗି ଲାଗ୍ସି ମୁଇଁ ସଫା ସୁତୁରା କରିକିନା ରଖୁଛେ ବୋଲିକରି। ଯେନ୍ଟା ଇରିଟେଟ୍ ଲାଗ୍ସି ନିକେ ମୁଇଁ ସଫା କରିକରି ରଖିଥିମି, ଯେନ୍ ଜାଗାଟା ସେ ଜାଗାରେ ରଖିଥିମି କେତେ ସୁନ୍ଦର କରି, ମୋତେ କେତେ ଭଲ ଫିଲିଙ୍ଗସ୍ ଆସୁଥିବା। ଲେକିନ୍ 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 ଆମର ଘରେ ତିନିଟା ଅଛନ୍, ଯେନ୍ଟାକି ଇଠାନ ସାମାନ ସେଠାନେ, ସେଠାନ ସାମାନ ସେଠାନେ, କେନ୍ ଗୁଟେ ଘିଚି କରି ଫିକି ଦେବା, କେନ୍ ଗୁଟେ ଇଆଟା ଇଆଡ଼ା କରି ଖସରେଇ ଦେବା। ମୋତେ ଏତେ ଇରିଟେଟ୍ ଲାଗ୍ସି ଯେ କିନି କାଣା କହିବ, ମୁଡ୍ ଦେଖିବା ପିଡ଼ି ଦେବା ଲାଗ୍ସି। ଲେକିନ୍ କ୍ୟା କହିବ, କଣ୍ଟ୍ରୋଲ କଣ୍ଟ୍ରୋଲ ଏତେ ରାଗ ଭଲ ଲାଗ୍ସି ବୋଲ୍ସି। ତାପରେ ଆକ୍ଚୁଆଲି କିନି ଦେଖ, ଆମର ଘରେ ଛୁଆ ଦୁଇଟା ତ ଅଛନ୍, ଯାହା କରସନ୍ କରସନ୍। ସେ ଛୁଆମାନଙ୍କର ବୁଆ ବି ଯାହା କରସନ୍, କାଣା କହିମି ସେମାନଙ୍କର କଥା, ମାନେ ଖସରା ବାର୍ତି ଜିନିଷ ପତ୍ରକେ ଫିକବାର୍ତି ଏକ ନମ୍ବରରେ ଅଛନ୍। ମାନେ ଛୁଆ ଦୁଇଟା କିନି ସେମାନଙ୍କର ଦେଖିକରି ଏକା ଶିଖୁଛନ୍ ଏନ୍ତା ଲାଗ୍ସି। ତ ଯଦି ଗୋଟେ ଲୋକ ଯତ୍ନ କରି ରଖିଛେ ସେ ଜିନିଷଟାକେ, ଫେର ଯତ୍ନ କରି ରଖବାର ଦାୟିତ୍ୱ କାହାରେ କହନୁ। ତ ଏଇଟା ରାମ ମହାପ୍ରଭୁର ଫଟୋ ଅଛେ, ବହୁତ ଦିନ ହେଇଗଲାନା। ଆରୁ ମୁଇଁ ଆଜି ପିଟମି କାଲ ପିଟମି ବୋଲିକରି ପିଟି ନାଇଁ ପାର୍ବା, ତ ସେଟାକେ ଆଜି ଫାଇନାଲି ମୁଇଁ ବାହାର କନି। ତ ଏଇ ଟାଇମ୍ରେ ଲାଇଟ୍ ଗଲା ପଲେଇ, ତାପରେ କିନି ଲାଇଟ୍ ଫେର୍ ପଲେଇ ଆସିଲା, ତୁରନ୍ତ ଆସିଲା ବୋଲ। ତ ଆକ୍ଚୁଆଲି କେଁଟା ହେଉଛେ, ସେ ଆୟୁ କିନି ସିଆଡ଼େ ଲାଇଟ୍ ସଙ୍ଗେ ଖେଳୁଥିଲା ଜିନିଷ କିନି, ତ ତାହାକେ ରଡ଼ନି ନାଟ କରୁଛୁ, କରେଣ୍ଟ ଲାଗିଲେ କେନ୍ତା ହେବା ବୋଲି ଇନ ଗ୍ରାଇଣ୍ଡରକେ ବି ସଫା କରିଦେସି। ଗ୍ରାଇଣ୍ଡର ବି କେତେ ମଇଲା ହେଇକରି ପଡ଼ିଛେ, ଯେନ୍ଟାକି ମୋତେ ବିଲକୁଲ ଭଲ ନା ଲାଗେ। ଏଇଟା କିନି ତାପରେ ରଡ଼ନି କାଁ ହେଉଛୁ ରେ ଜିମି କାଁ ବୋଲିକରି, ତାପରେ କିନି ଫାଇନାଲି ଲାଇଟ୍କେ ସେ ଛାଡ଼ିଦେଲା ଆର୍ ନେଇ ଖେଲି, ଯେନ୍ଟାକି ଭଲ ଜିନିଷ ନାଇଁ ସେ ବୋଲ। ତ ଛୁଆମାନେ ଯେନ୍ ଥିସନ୍ ନେଇ କାଁ, ଆମେ ଛୁଆ ଥିଲା ବେଲେ ଆମେ ସେ କେନ କମ୍ ଥିନୁ କାଁ କହ, ବାଘର ପିଠିରେ ଯାଇକରି ଲିକ୍ କାଚୁଥିନୁ ଆମେ ସେ କେ କମ୍ଟା ମାନେ ଥିନୁ, ଯେ ଆମର ପିଲାମାନେ ସିଧା ସାଧା ହେବେ। ଲେକିନ୍ ଦେଖ୍ବାକେ ଗଲେ କିନି ଆଜିକାଲି ଯେନ୍ ମୋବାଇଲ୍ରେ ଟିଭିରେ ଯେନ୍ ଦେଖୁଛନ୍ ଆଜ୍ଞା, ଭଲ ଭଲ ଛୁଆମାନ୍କେ ସେମାନଙ୍କର ବାଗି ବନ୍ବା ଲାଗି ଚେଷ୍ଟା କରୁଛନ୍, ଆର୍ ଟିକେ ଭଲ ଭଲ ସୁଧୁରୁଛନ୍ ବି। ତାପରେ ଭଲ ସେ କରିକିନି କପଡ଼ାକେ ପୁଛି ଚିପି ଦେନି ବୋଲ, ତ ପୁରା ଶୁଖା କରି, ଆରୁ ତାପରେ କିନି ଇଟା ଟିଭିକେ ବି ଟିକେ ପୁଛି ଦେଉଛେ, ପୁରା ଇଟା ହେଇଯାଇଥିଲା। ତ ହେଥିର୍ଲାଗି ତାପରେ ଫ୍ରିଜ୍କେ ବି ପୁଛି ଦେନି, ଫ୍ରିଜ୍ ବି ମଇଲା ଦିଶିଥିଲା, ଫ୍ରିଜ୍କେ ପୁଛି ଦେମି, ତାପରେ ଗଡ଼୍ରେଜ୍କେ ପୁଛି ଦେମି। ମୋତେ ସବୁ ସଫା ସୁତୁରା କରିକରି ରଖିଲେ ମୋତେ ଭଲ ଲାଗ୍ସି, ହେଥିର୍ଲାଗି ସବୁକେ ସଫା ସୁତୁରା କରିକରି ରଖ୍ସି। ତ ଆପଣମାନଙ୍କୁ ଭଲ ଲାଗ୍ସି କି ନାଇଁ ସଫା ସୁତୁରା କରିକି ନା ରଖ୍ବାକେ କହିବେ ଜରୁର। ସେ ସବ୍କେ ଭଲ ଲାଗୁଥିବା, ଆକ୍ଚୁଆଲି କାହାକେ ଭଲ ନା ଲାଗେ କହ, ସବ୍କେ ହିଁ ଭଲ ଲାଗ୍ସି। ଘର ଯଦି ଯତ୍ନ ଦିଶୁଥିବା ବେଲେ କାହାକେ ଭଲ ନା ଲାଗେ କହ, ସବ୍କେ ଭଲ ଲାଗ୍ସି। ହେନ୍ତା ମୋତେ ବି ଘର ଯଦି ଯତ୍ନ, ମୁଇଁ କିନି ମୋର ମା ସାଙ୍ଗେ ବି କଲକଲ ହେମି, ମୋର ମା ସାଙ୍ଗେ ବି କଲକଲ ହେମି ଯେ କିନି ଏନ୍ତା ତୁଇ ଘରର ସାମାନ ଇଆଡ଼େ ସିଆଡ଼େ ନାଇଁ କରବୁ, ମୋର ଜିନିଷ ପତ୍ରକେ ଛିବୁନେ ବୋଲିକରି। ତ ମୋତେ କେତେ ଖୁସ୍ ଲାଗୁଛି ଦେଖୁଛ, ମୁଇଁ କେତେ ଖୁସ୍ ହେଇଯାଉଛେ ପୁରା ସଫା କରିକିନା। ତାପରେ କିନି ଇନ ଯେନ୍ ମହାପ୍ରଭୁ ଫଟୋ, ଜଗନ୍ନାଥ ମହାପ୍ରଭୁ ଫଟୋ, ରାଧାକୃଷ୍ଣ ଫଟୋ ଅଛି କିନି, ମାନେ ଯେନ୍ ଇଟା ଅଛି ଘଣ୍ଟା, ତ ଇନ କିନି ଘଣ୍ଟାକେ ମୁଇଁ ପୂର୍ବ ଦିଗରେ ଲଗେଇଛେ, ଭେଲ ଆମର ଘରେ ଶୁଭ ସମୟ ଆସିଯିବା ବୋଲିକରି। ଲେକିନ୍ ସେଟା କିଛି ବି ନାଇଁ ହେବାର, ତ ଟାଇମ୍ ଟିକେ ଇଆଡ଼େ ସିଆଡ଼େ ଚାଲିଥିଲା, ସାୟଦ ହେଥିର୍ଲାଗି ଆମର ବି ଟାଇମ୍ ଇଆଡ଼େ ସିଆଡ଼େ ଚାଲିଛେ ଭାବନି। ମୁଇଁ ତାପରେ ଠିକ୍ ଟାଇମ୍ କରିଦେନି, ଆର୍ ଜଗନ୍ନାଥ ମହାପ୍ରଭୁର ଫଟୋ ସାଇଟ୍ରେ ହିଁ ରାମ ମହାପ୍ରଭୁର ଫଟୋ ଲଗାମି, ଯେନ୍ତିଲାଗି କି କିଲାକୁଟି ପିଟିଦେନି ଦେଖିପାରୁଥିବେ, ଯେନ୍ଟାକି ଅଯୋଧ୍ୟାର ରାମ ମହାପ୍ରଭୁର ଫଟୋ। ଆରୁ ଇଟା ମୁଇଁ ଆନିକରି ଆସିଥିନି ସାର୍ ଟିଟିଲାଗଡ଼ରୁ ଯେତେବେଳେ ଯାଇଥିନି, ତ ଏନ୍ତା ଛୋଟ ଛୋଟ ଜିନିଷ ମାନେ ନେଇକି ମୋତେ ବହୁତ ଭଲ ଲାଗ୍ସି। ତ ମୁଇଁ ଯାହିଁ ବି ଗଲେ କିନି ଫଟୋ ଗୁଟେ ଗୁଟେ ଆନିକରି ଆସି, ତ ଇନ ତାପରେ ଇଟା ଲଗେଇଦେନି। ତ ଆପଣମାନେ କହିବେ କେନ୍ତା ଦିଶିଲା, ଆର୍ ଇ ପାଖେ ଟିଭି ରଖ୍ମୁ ବୋଲିଥିନି, ଲେକିନ୍ ଟିଭି ନାଇଁ ରଖିକରି କିନି ସବୁଟା ଅଛି, ଜନି ଚୁପା କାଖେର କଲସ ଗଡ଼ୁ କିରୋସିନି ବୁତଲ ସବୁ ଅଛେ ବୋଲ। ତ କିନି ଯେନ୍ ଦିନ ସଫା ସୁତୁରା କରବାର ମୁଡ଼୍ ଥିସି କିନି, ସେଦିନ ସବୁଆଡ଼େ କିନି କେଚରା ଜବଡ଼ା ଜାର୍ଲି ଦିଶୁଥିସି, ମୋତେ ବି ଆଜି ହେନ୍ତା ଦିଶୁଛେ। ଆଉ ସଫା କରବାର ମୁଡ଼୍ ମାଡ଼୍ରେ ଅଛେ, ତ ସବୁଆଡ଼େ ମୋତେ ଜାର୍ଲି ଧୁର୍ଲା ଏଇଟା ସବୁ ଦିଶୁଛେ। ତ ଇଲିକେ ବି କିନି ଜାର୍ଲି ଥିଲା, ଯେନ୍ଟାକି ମକରା ଗୁଡ଼ାନି କହେସନ୍ କେ ହେଇଟା ଥିଲା। ତ ତାପରେ ମୁଇଁ ଇନିକେ ବି ଫାପରି ଦେନି, ଟିଭିଟେ ରଖିଲେ କେତେ ସୁନ୍ଦର ଦିଶ୍ତା, ଲେକିନ୍ ଟିଭିକେ ଆମେ ଭିତରେ ରଖିଛୁ କାରଣ କିନି ଆମର ଦେବ ବାବୁର ଅଣ୍ଟା କିନି ବସିକରି ନାଇଁ ହିଏ ଟିଭି ଦେଖି, ସେ କିନି ବୁଆଗ ରଜା ପିଲା ବାଗି ପେଶରି କରି ପଙ୍ଖା ଚଲେଇ କରି
କରି ନାଇଁ ଦେଖିବେ ଯେ ଇ ଲୋକ ଆଣିବେ ବୋଲିଛ କେଁ। ତାପରେ ଇଆଡ଼େ ବି ମୋତେ ଦିଶିଲା ଜାର୍ଲି ଯେନ୍ଟାକି ମୁଇଁ ଝରା ଫପରା କରିଦେଉଛେ ଆରୁ ସବୁଆଡ଼େ ଆକ୍ଚୁଆଲି ହେଇଛେ। ହେଥିର୍ଲାଗି ଏକା ମୋତେ ଖରାଦିନ ଭଲ୍ ନାଇଁ ଲାଗେ। ଆରୁ ମୁଇଁ କହୁଛେ ଏଇଟା ଚୁନ୍ ଗୁଟେ ପ୍ୟାକେଟ୍ ଆଣିଦିଅ ବୋଲିକରି, ହେ ଚୁନ୍ ସେ ସାଇଡ଼୍ରେ ଯେନ୍ ମ୍ୟାଟ୍ ମନେ ନାଇଁ ହେଇଛେ କେଁ, ହେଟା ମନ୍କେ ପୁଛା ଲିପା ପୁଛା କରିଦେମି ବୋଲିକରି। ଲେକିନ୍ ଏବେ ତ ନାଇଁ ହେବା, ଶ୍ରାବଣ ମାସରେ କର୍ମି ନା ଏନ୍ତା ଲାଗୁଛେ। କାରଣ ସେତେବେଳେ କାମ କଲେ ବି କିନି ବହୁତ ନାଇଁ ଗହଦେ, ପାଗ୍ ବି ଭଲ୍ କର୍ସି କିନି ଶ୍ରାବଣ ମାସେ। ହେଥିର୍ଲାଗି ତ ଇନ କିନି ନୃସିଂହନାଥର ଫଟୋ ଗୁଟେ ଅଛି ବୋଲେ ମୁଇଁ ଚାହିଁବି ଯାଏସି କିନି ସବୁରୁ କିନି ଗୁଟେ ଗୁଟେ ଫଟୋ ଆନିକରି ଆସି ଆର୍ ଘରେ ନା ପିଟି ଥିସି, ମତେ ଗୁଟେ ଶ୍ରୁତି ଥିସି କିନି। ହେଥିର୍ଲାଗି ତ ଇନ ଇଟା ଯେନ୍ ବସ୍ତା ମାନେ ନାଇଁ ଅଛି ଇଟା ଦେଖୁଛନ୍, ତ ଏ ସବୁ ବସ୍ତା ମାନକେ କିନି ଇ ସାଇଡ଼୍କେ ସଫା କରିଦେଇଥିବ ବୋଲିକରି କହୁଥିଲେ। ଏଇଟା ସବୁ ସଫା କରିଦେଇଥିବ ଯେ ଇଆଡ଼େ ଉଇଲ୍ ଗଦାମୁ ବୋଲିଥିଲେ। ହେଟା ସବୁ ଉଇଲ୍ ଆର୍ ଆଲୁ ଅଛି, ଆଲୁ ତ ନାଇଁ ଗଦାହୁଁ ଉଇଲ୍ ଗଦାମୁ, ଲେକିନ୍ କିଏ ପାରେ ଇଟା ସଫା କରିବୁ? ଆ ମୁଇଁ ତ ନାଇଁ ପାରେ, ମୁଇଁ ତ ଥକି ଗଲି ନା ହେନ୍ତା ବି କାମ କରି କରି। ଶାଗ ଭୋଗ କେତେବେଳେ ଲାଗୁଛି ଜିନିଷ, ମାସ ଶାଗ ସଙ୍ଗେ ଖାଇନି ବୋଲିକି ସେଥିରେ ଆଶା ତୁ ଜଗିଥିନି ଯେ ସେଟା ବି କିଛି ଦିନ ଲାଗ୍ଲା। ଫୋନ୍ କଲେ ନା ରିସିଭ୍ କରିବେ ନା ଫୋନ୍ ସିଆଡ଼ୁ କଲେକ୍ଟ କରିବେ, ସବକି ଫୋନ୍ କରିବା ଲାଗି କିଛି ସାମାନ ହେଜିର୍ ଲାଗି ନଥାଏ। ମୁଇଁ କିନି କେତେ ଭଲ ଭାବିଥିନି ହେଁ ଗାଧଲା ମାନେ ସକାଳୁ ଉଠିଲା ବେଲେ ମୁଇଁ ଗାଧୋଉଥିନି ବଜାର ବୋଲି କିନି ଭାବିମି ପୁଟଲ୍କେ ଭାଜିମି ହେଁ ଆର୍ ଆର୍ ପାଉଡ଼ର୍ ଦେଇକରି ଭାଜି ଶାଗକେ ରାନ୍ଧମି ଆର୍ ଘୁଗୁରି ଟିକେ ବନାମି ବାସି ଅଛି ମସ୍ତ ଖାଇମି ଆର୍ ଠିକ୍ ଶୁଇମି ଯେ 4 ବଜେ ଉଠିମି ବୋଲିକରି କେତେ ଭଲ ପ୍ଲାନିଂ କରିଥିନି। ରାନ୍ଧି ରାନ୍ଧି କପଡ଼ା ତ ଚହଦେଇଦେମି, ସବୁ କାମ ସରିଯାଇଥିବା ନବୁଆ ବୋଲିଛେ ହେଁ। ତାପରେ ମାଛ ପଠେଇଦେମି ବେଲାକେ ହଁ ବହିନି ହେଁ। ତ ତାପରେ 10 ବଜାରୁ ଫୋନ୍ କରୁଛି ଯେ ଫୋନ୍ କରୁଛି ଯେ ଫୋନ୍ କରୁଛି କମିଶନ ନାଇଁ ପଠେଇଦେବାର ବୋଲିକରି ଫୋନ୍ କରିକରି କହିଆସି କି ଫୋନ୍ ଟିକେ ରିସିଭ୍ କରିଆସି ନାଇଁ। ଏଛନ୍ ନେଇକି ନଏଦ ଖଣ୍କେ ଆସିଲେ ଜଷ୍ଟ 3 ମିନିଟ୍ ପରେ ଘରକେ ପହଞ୍ଚିଛନ୍ ମାନେ ହେତ୍କି ବଜା। ତ ଫେର୍ ନେଇକି ଆମେ ଇଏ ଫୋନ୍ ରିସିଭ୍ କଲା କେ ବୋଲଛି ଯେତେବେଳେ ସେତେବେଳେ ରାଗ ନି ଲାଗ୍ବାର କେନ୍ତା କରି ସେତେବେଳେ ଫେର୍ ଫୋନ୍ କାଟିକରି ଜଷ୍ଟ ଯେନ୍ ବାହାରୁଛେ 3 ମିନିଟ୍ ପରେ ଘରକେ ହାଜର ମାନେ ହେତ୍କି ଦୂରରୁ 3 ମିନିଟ୍ରେ ପହଞ୍ଚିଗଲେ, ବାକି ତ ଅଧା ଘଣ୍ଟା ଲାଗ୍ସି। ଆରୁ ମାନେ ମୋର କଲ୍ କଲେ କିଏ କାଜି ଏତେ ହେସନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ, ମାନେ ରିସିଭ୍ ନାଇଁ କରନ୍ କି କଲ୍ ବ୍ୟାକ୍ ନାଇଁ କରନ୍, କେନ୍ତା କର ଜୀବନ କଟବା ଯିବୁ। ମୁଇଁ ଏଠି ଏଠି ଠିକ ନି ନସି ଦେଇଆସିଲି, କେତେ ଭଲ ସୁଇଟି ମିଳିଛ ନାଇଁ ଆଣିଦେବାର ମନ ଥିବା ବେଲେ ତ ନାଇଁ ଆଣି ଦେତେ ପଛେ ଜାଣିଛ କିନି, ଆର୍ ମନ ଫାଙ୍କସନ୍ କେନ୍ତି ଲାଗିଛି କି ଜାନି, ମୋତେ ହେତି ଭଲ ନାଇଁ ଲାଗି ଜାଣିଛ କିନି। ଆର୍ କମ୍ ସେ କମ୍ ନାଇଁ କେଁ କହିଦେବାର କଥା ଯେ ନାଇଁ ମିଳିଲା କି ନାଇଁ ଶାଗ ରାନ୍ଧ କି ଶାଗ ରାନ୍ଧବ କି କିଛି ବି ଫୋନ୍ କରିକରି କହିବାର ଆବଶ୍ୟକ ଥିସି କିନି କହ। ନଦୀ ଖଣିକି ଆସିକରି ମୋତେ ଫୋନ୍ କରୁଛନ୍, ମୁଇଁ ଯେନ୍ତା ଫୋନ୍ ରିସିଭ୍ କରିକି ନା କିନି 3 ମିନିଟ୍ ପରେ ଘରକେ ପହଞ୍ଚି ଆସୁଛନ୍, ମାନେ କେତେ ଦୂରିଆତି ଥିବେ କହନୁ। ତ ହେଟି ମୋତେ ବହୁତ ଖରାପ ଲାଗ୍ଲା ଆର୍ ବହୁତ ରାଗ ବି ଲାଗ୍ଲା, ଆର୍ ମୋତେ ମନ ନିକେ କଥା ହିଁ ନା ଆସ୍ବ, ମୋର ମୁହଁରୁ ଯାହା ତାହା ପାରିଲେ ବାହାରି ଯିବା, ଫେର୍ ନାଇଁ ଆଜ୍ଞା ମୋତେ ନାଇଁ କହିବ, ଫେର୍ ପଛେ ଗୋଏଲ ଦେଉଛୁ ବୋଲିକରି ଏନ୍ତା ବହିନି। ମୋତେ ରାଗ ଲାଗିଗଲା ପୁରା, ଦେଖ ମୁଇଁ କେତେ ଥର ଫୋନ୍ ବି କରିଛେ, ଫୋନ୍ ଟିକେ ରିସିଭ୍ କରିବାର ଆବଶ୍ୟକ ଅଛେ କି ନି କହ। ଯଦି ସେମାନେ ବଜାର ଘରେ ଥାଇକରି ବି ନା ଥିଲା ସାଙ୍ଗେ ସମାନ, ବଜାରକେ ଯଦି ଯିବେ ବେଲେ କିନି ଆମେ ଘରର ଲୋକ ମନୁ ହଜନୁ କିଛି ହେଲା ଆମେ ମୁଇଁ ଫୋନ୍ ଫାନ୍ କଲେ ବି ଫୋନ୍ ରିସିଭ୍ ନା କରନ୍। ଦୁନିଆର ସବୁ ଲୋକ ବଜାର ଯାଉଛନ୍, ଏତେ ସାରା ଲୋକ ବଜାର ଯାଉଛନ୍, ବଜାରରେ ଲୋକମାନେ ବିକୁଥିବାଟା ବି ଆମେ ଦେଖୁଛୁ, ଲେକିନ୍ ପୁରା 24 ଘଣ୍ଟା ତ ବିଜି ନାଇଁ ରହନ୍ ନା ବାବୁ, ଛନେ ବି ତ ଫୁରସତ ଥିସି ଟିକେ ବି ତ ମେହେଜି ପିଲା କେନ୍ତି ଲାଗି ଫୋନ୍ କରୁଛନ୍ ଘରେ କାଣା ଭଲ ମନ୍ଦ କିଛି ପଜିଟିଭ୍ ନାଇଁ ଭାବିବି କିଛି ନେଗେଟିଭ୍ ଭାବିକରି ରିସିଭ୍ କରି ପକାବାର କଥା। ମୁଇଁ ତ ସମ୍ପତ୍ତି ଆଣିଦିଅ ବୋଲି ତ ନାଇଁ ମାଗବାର କହ, ହେଥିର୍ଲାଗିନି ମୋତେ ବହୁତ ଖରାପ ଲାଗ୍ଲା ପୁରା, ମାନେ 10 ବଜାରୁ ଫୋନ୍ କରିନି ଦେଖନ୍, 12:30 ବଜେ ଫୋନ୍ ରିସିଭ୍ କରିଛନ୍ ଯେ। ତ ଇନ ଫାଇନାଲି ଶାଗ ହେଇଗଲା ଖାଇମା, ଚାଲ ଫାଇନାଲି ସରିଲା ମୋର ରନ୍ଧା ବଢ଼ା, ବହୁତ ଗର୍ମି ଯାଉଛି ପୁରା, ତ କପଡ଼ାରେ ତ ସବୁ ଘିଚି କରି ନ ଗଦେଇ ଦେଇଛେ, ଛନେ ଶୁଖା ହେଲା ମାନେ ନେଇ ଚହତା ହେଁ, ମାନେ ଆଡ଼ବେଷ୍ଟର ତଲେ ବସିନି ବୋଲି ତ ମରିଯିବୁ ଆମେ, ଆରାମସେ ଶୁଖି ଯାଇଛି, ଏଇଟା ଟେନସନ୍ ନେବାର ନାଇଁ ପଡ଼ିଛି, ଯଦି ନେଇ ଶୁଖିଥିଲେ ଭିଡ଼ିଓକେ ମୁଇଁ ନ ଏଣ୍ଡ କରିଛି, ଦେଖା କରିଛି ଭିଡ଼ିଓରେ ସ୍ଟୋରି ତ ମୁଇଁ ରହିଛି ଭାଇ।